ନମସ୍କାର। ମୋ କବିତାର ଶୀର୍ଷକ ମୁଠାଏ ମୂର୍ଚ୍ଛନା। ପତୁରେଇ ଉଠେ ପତ୍ରଝଡ଼ା ଏଠି, ପଲ୍ଲବି ଯାଏ ପ୍ରାଣ, ଚେରେଇ ଯାଏ ଚୋଟ ଖାଇଥିବା ଚିନି ଚମ୍ପା ସପନ। ଗଜୁରି ଉଠେ କାନ୍ଦୁରା କବରୀ, ମଞ୍ଜରିତ ହୁଏ ମନ, ଉଜାଣି ବହେ ସେ ଉଜୁଡ଼ା ମେଖଳା, ଦିଅ ମଙ୍ଗଳାଇ ତନ। ତୁମରି ବାହୁରେ ଭୁଲି ମୁଁ ସାରିଛି ବୟସୀ ଯାତନା ଯେତେ, ତୁମ ପାଦତଳେ ଫେରି ମୁଁ ପାଇଛି ପ୍ରୀତି ପାରିଜାତ କେତେ। ତୁମ ଛାତି ତଳେ ଛଳ ଛଳ ଆଖି ଦେଖୁଛି ସପନ ନୂଆ, ତୁମ ହାତ ଧରି ଚାଖଣ୍ଡେ ଚାଲେ ମୁଁ, ଚଲା ବାଟେ ଖାଲି ନିଆଁ। ବତୁର ଆଖି ମୋ ମୀନାକ୍ଷୀ ମୀନାକ୍ଷୀ, ଚାହାଣି ନା ସେ କାହାଣୀ, ମାଖେ ସେ ଅବିର ଲାଜୁଆ ରଙ୍ଗର ହେଉଥାଏ ଅଭିମାନୀ। ମନାସି ଯାଏ ସେ ମଙ୍ଗଳତମ ଅୟୁତ ବରଷ ପାଇଁ, ମନୀଷା ମୁଁ ତୁମ ମାନ ଓ ମନର ରହିଥାଏ ବାଟ ଚାହିଁ, ମନୀଷା ମୁଁ ତୁମ ମାନ ଓ ମନର ରହିଥାଏ ବାଟ ଚାହିଁ। ଶୀର୍ଷକ ତମେ ମିଛ ବାକି ସବୁ ପ୍ରେମ। ହେ ଛୁଇଁ ପାରୁନଥିବା ଆକାଶର ଜହ୍ନ ଓ ତାରାମାନେ, ତମେ କ୍ଷଣିକ ପାଇଁ ରହିଯାଅ। ତମେ ଏତେ ଶୀଘ୍ର ବିଦାୟ ନିଅ ନାହିଁ। ଆଉ ହୁଏତ ଏମିତି ରାତିଟି ଆସିବ କି ନାହିଁ ମୁଁ ଜାଣେ ନା। କିଏ କହିପାରେ ଆଉ ଥିବି କି ନାହିଁ। ବାଳ ସୂର୍ଯ୍ୟର ବିଷାଦ ଦଂଶନରେ ମୁଁ କ୍ଷତାକ୍ତ, ସକାଳର ଟୋପା ଟୋପା କାକର ବିନ୍ଦୁରେ ମୁଁ ରକ୍ତାକ୍ତ। ଏ ଶୀତ ରାତିର ଆୟୁଷ ବି ଏତେ ଛୋଟ, ଏମିତି ପାହିଯିବ ବୋଲି ମୋର ଖୟାଲ ନଥିଲା, ମୋର ଧାରଣା ବି ନଥିଲା। ମୋତେ ତ ସାରା ରାତି ଲୁହ ଝରାଇବାର ଥିଲା, ମୋତେ ତ ସାରା ରାତି ହୁତ୍ ହୁତ୍ ନିଆଁରେ ଜଲିବାର ଥିଲା। ଦିନ ଦିଏ ଯନ୍ତ୍ରଣା, ରାତି ଦିଏ ଆଶ୍ୱାସନା। କେହି ଜଣେ ଆସି ମୋ ଭିତରେ ଚିତ୍କାର କରେ ବିନା ଶବ୍ଦରେ, ଶରୀରହୀନ ପୁରୁଷ, ଆଉ କହେ, ତୁ ତ ନିଜକୁ ନିଜେ ଠକୁଛୁ। ଏଇ ଏବେ ଏବେ ଗୁଜୁରି ଉଠୁଥିବା ତରୁ ପରି ନିଜକୁ ନିଜେ ଆବିଷ୍କାର କରୁଛୁ। ମୋର ଶରୀରହୀନ ପୁରୁଷର ହାତ ପାପୁଡ଼ି ମୋତେ ହିଁ ଶାସ୍ତି ଦିଏ। ସାଦା କାଗଜଟା ସେମିତି ସାଦା ହେଇ ରହିଯାଏ, ନା ଲେଖି ହୁଏ ନା ଚିରି ହୁଏ। ଏକ ଅପରିଚିତ ବାସ୍ନାର ପୁଳକରେ ବିନା ଦ୍ୱିଧାରେ ମୁଁ କ୍ଷଣିକ ପାଇଁ ମରିଯାଏ। ମରିବା ହିଁ ପ୍ରେମ, ଜଳିବା ହିଁ ପ୍ରେମ, ଅନୁଭବ ହିଁ ପ୍ରେମ, ସ୍ମୃତି ହିଁ ପ୍ରେମ। ତମେ ମିଛ, ବାକି ସବୁ ପ୍ରେମ, ପ୍ରେମ ଆଉ ପ୍ରେମ। କବିତାର ଶୀର୍ଷକ ଜୀବନ ପ୍ରେମ। ଛୁଇଁବି ଛୁଇଁବି ବୋଲି ଯେତେଥର ହାତ ବଢ଼େଇଛି, ତମକୁ ଆହୁରି ଦୂରରେ ପାଇଛି। ଲେଉଟି ଚାହିଁଛି ନିଜ ଭିତରକୁ ତ ତମକୁ ଅତି ପାଖରେ ଭେଟୁଛି। ଏମିତି ବିଳମ୍ବିତ ସମୟରେ ଛିଡ଼ା ଯେ ଆମେ ଯାଇ ହେଉଛି ଆଗକୁ, ହେଲେ ଖାଲି ମନ, ପାଦ ତ ସେମିତି ରହୁଛି। ଆମ ଭିତରେ ବୋଧେ ସରୁନଥିବା ନଈ ବାଲି ଦୂରତା, ପୁଣି କ୍ଷଣିକେ ସରୁଥିବା ମରୀଚିକାର ଅସାରତା। କେମିତି ଏ କୁହେଳିକା ବୁଝୁ ବୁଝୁ ବୋଧେ ଶବ୍ଦ ସରିଯିବ, ହେଲେ ତୁମକୁ ଛୁଇଁବାର ପର୍ବ ସେମିତି ଅହରହ ଲାଗି ରହିଥିବ। ନା ଛୁଉଁଥିବି ନା ଦୂରଉଥିବି, ଖାଲି ଯାହା ନିଜ ଭିତରେ ନିଜକୁ ଖୋଜୁଥିବି, ଆଉ ତମେ ସଜ ଫୁଟା ଧୂଆଁ ନୂଆ ଗୋଟେ ଦିଗ ଛାଡ଼ି ଯାଉଥିବ। ତମ ପାଖକୁ ଫେରିଯିବା ହିଁ କବିତା, ଆଉ ତମଠୁ ଦୂରେଇ ଯିବା ହିଁ ଶାସ୍ତି। ଜାଣେ, ଶାସ୍ତି ନଥିଲେ କବିତା ନଥାଏ। ତେବେ କ'ଣ ପାଖେଇ ଗଲେ ବି ରହେ କି ଦୂରତା ଅପରିମିତ ଶାସ୍ତିର? ଧନ୍ୟବାଦ। ନମସ୍କାର, ମୁଁ ଲିଲି ପଟେଲ। ଆଜି ଅନଲାଇନ କବିତା ଆସରରେ ସାମିଲ ହୋଇଥିବା ମୋ ଗୁରୁଜନମାନଙ୍କୁ ତଥା କବିତା ପ୍ରେମୀମାନଙ୍କୁ ହୃଦୟରୁ ନମସ୍କାର। ମୋ କବିତାର ଶୀର୍ଷକ ତୁମେ ନ କହିଲେ ବି ମୁଁ ତୁମର। ମୁଁ ଜାଣିଛି, ତୁମେ ନ କହିଲେ ବି ମୁଁ ତୁମର। କଣ୍ଟକିତ ମୋ ଚଲାପଥକୁ, କଣ୍ଟକିତ ମୋ ଚଲାପଥକୁ ଫୁଲରେ ସଜେଇ ଦେଇଛ ତୁମେ। ମୁଁ ଦିଗହରା ହୋଇ ରାହା ଖୋଜୁଥିଲି, ମୁଁ ଦିଗହରା ହୋଇ ରାହା ଖୋଜୁଥିଲି, ମୋ ହାତ ଧରି ସାହା ହୋଇଛ ତୁମେ। ନିଜେ ନିଜ ପାଖେ ଅଜଣା ସାଜିଛ, ନିଜେ ନିଜ ପାଖେ ଅଜଣା ସାଜିଛ କେବଳ ମୋରି ପାଇଁ। ତୁମେ ଜାଣିନ କି, ତୁମେ ଜାଣିନ କି ତୁମ ବିନା ମୋର ପରିଚୟ କିଛି ନାହିଁ, ପରିଚୟ କିଛି ନାହିଁ। ମୋ ପ୍ରଶଂସା ଶୁଣିଲେ ମିଠା ମିଠା ହସ, ମୋ ପ୍ରଶଂସା ଶୁଣିଲେ ମିଠା ମିଠା ହସ ତୁମ ଓଠ ଧାରେ ଝରିଛି କେତେ। ରାଗ ରୁଷା ପ୍ରେମ ସବୁ ମୁଁ ଦେଖିଛି, ଅଭିମାନ କଣ ଜାଣିନି ସତେ, ଅଭିମାନ କଣ ଜାଣିନି ସତେ। ତୁମ ପ୍ରତିଭାକୁ ଲୁକାୟିତ ରଖି, ତୁମ ପ୍ରତିଭାକୁ ଲୁକାୟିତ ରଖି ଉତ୍ସାହିତ କର ମତେ। ଏଇ ସ୍ୱର୍ଗୀୟ ଶାଶ୍ୱତ ଚିରନ୍ତନ ପ୍ରେମ କେମିତି ଭୁଲିବି ସତେ, କେମିତି ଭୁଲିବି ସତେ। ଏ ମୁଁ ଜାଣିଛି, ତୁମେ ନ କହିଲେ ବି ମୁଁ ତୁମର। ଧନ୍ୟବାଦ। ନମସ୍କାର। ମୋତେ ସୁଯୋଗ ଦେଇଥିବାରୁ ରଚନାକୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛି। ମୋର କବିତାର ଶୀର୍ଷକ ଭିନ୍ନ ପୃଥିବୀ। ଯେତେଥର ମୋତେ ଛୁଇଁ ଦେଇଛ, ସେତେଥର ମୁଁ ଉଡ଼ାଣ ଭରିଛି ଆକାଶରେ, ଶୂନ୍ୟତାରେ, ନିରବତାର ନିରବ ଧ୍ୱନି ଭିତରେ। ଯେତେଥର ମୋତେ ଛୁଇଁ ଦେଇଛ, ସେତେଥର ମୁଁ ଉଡ଼ାଣ ଭରିଛି ଆକାଶରେ, ଶୂନ୍ୟତାରେ, ନିରବତାର ନିରବ ଧ୍ୱନି ଭିତରେ। ଯେତେଥର ମୋତେ ଆବୋରି ନେଇଛ ତୁମର ଛାତିକୁ, ଆତ୍ମୀୟତାର ପଣତ ତଳକୁ, ସେତେଥର ମୁଁ ନୂଆ ନୂଆ ଚାରା ପରି ଅଙ୍କୁରି ଉଠୁଛି ବୀଜରୁ। ସେତେଥର ମୋର ଭ୍ରୂଣାୟନ ହେଉଛି, ସେତେଥର ମୋର ପୁନର୍ଜନ୍ମ ହେଉଛି ଏଇ ପୃଥିବୀରେ, ମୋର ଏଇ ଜୀବଦ୍ଦଶା ଭିତରେ। ଅନ୍ଧାରରୁ ଅନ୍ଧାରକୁ ଲମ୍ବି ଯାଇଥିବା ରାସ୍ତାର ଶେଷରେ କ'ଣ ଥିବ କିଏ ଜାଣେ? ଅନ୍ଧାରରୁ ଅନ୍ଧାରକୁ ଲମ୍ବି ଯାଇଥିବା ରାସ୍ତାର ଶେଷରେ କ'ଣ ଥିବ କେଜାଣି? ଆଲୋକର ସନ୍ଧାନରେ ଯାଉ ଯାଉ ବୋଧେ ଭେଟ ହେବ ପୁନରାୟ ଆମର ଆଦିମତମ ଅନ୍ଧାର ସହ। ତମକୁ ଖୋଜୁ ଖୋଜୁ ବୋଧେ ଭେଟ ହେବ ବିଦାୟ ସହ। ଆକାଶର ଛାତିରେ ଅଙ୍କିତ ବିଚିତ୍ର ଜୀବନକୁ ବୁଝିପାରେନା ବୋଲି ତ ମୁଁ ଆକାଶ ମନସ୍କ ନୁହଁ। ମାଟିରେ ହିଁ ମୋର ଖେଳ, ମାଟିରେ ହିଁ ମୋର ଆରମ୍ଭ, ମାଟିରେ ହିଁ ମୋର ଶେଷ। ପକ୍ଷୀର କାକଳିରେ ନୂଆ ଏକ ରାଗ ଗଢ଼ିପାରେନା ବୋଲି ତ ଶୂନ୍ୟତା ଓ ନିରବତାର ଧ୍ୱନିରେ ହିଁ ମୁଁ ବିହ୍ୱଳିତ, ବିଭୋରିତ ମୋର ପ୍ରେମର ରାଗ। ପକ୍ଷୀର କାକଳିରେ ନୂଆ ଏକ ରାଗ ଗଢ଼ିପାରେନା ବୋଲି ତ ଶୂନ୍ୟତା ଓ ନିରବତାର ଧ୍ୱନିରେ ହିଁ ମୁଁ ବିହ୍ୱଳିତ, ବିଭୋରିତ ମୋର ପ୍ରେମର ରାଗ। ପ୍ରତିଥର ଆମକୁ ହିଁ ଗଢ଼ିବାକୁ ହେବ ବୋଧେ ଭିନ୍ନ ଏକ ପୃଥିବୀ, ଭିନ୍ନ ଏକ କାନଭାସ୍। ଛୁଁ ଛୁଁ ଆଙ୍କି ହୋଇଯାଉଥିବ ଆମ ଦୁହିଁଙ୍କ ମନଲାଖି ଚିତ୍ର। ଛୁଁ ଛୁଁ ପିକେଇ ଉଠୁଥିବ ଶୁଖିଲା ଡାଳରେ ପତ୍ର। ନୀରବ ଜହ୍ନ ରାତିରେ ତାରାଭର୍ତ୍ତି ଆକାଶ। ବୁଢ଼ାମାନେ ନଥିବେ ସେଠି, ବୁଢ଼ାମାନେ ନଥିବେ ସେଠି। ଥିବ କେବଳ ତାରୁଣ୍ୟର ମୋହ, ଯୌବନର ଶିଖରରୁ ବହି ଆସୁଥିବ ଝର୍ଣ୍ଣା ପ୍ରେମର, ଆନନ୍ଦର। ବିଦାୟରେ ମିଳନର ଗୀତ ଶୁଭୁଥିବ ନିତିପ୍ରତି କୁଆ କୋଇଲିର କଣ୍ଠରୁ ଝରୁଥିବ ବେଦ ବେଦାନ୍ତ। ନିତିପ୍ରତି କୁଆ କୋଇଲିର କଣ୍ଠରୁ ଝରୁଥିବ ବେଦ ବେଦାନ୍ତ। ଧନ୍ୟବାଦ। ନମସ୍କାର। କବିତାର ଶୀର୍ଷକ ମୁଁ ଆଉ ତମେ। ତୁମଠାରେ ଆରମ୍ଭ, ପୁଣି ତୁମଠାରେ ଶେଷ। ତୁମେ ଗଲା ପରେ ଜାଣିଲି ତୁମ ଉପସ୍ଥିତି। ଏବେ ମାଟି ଲାଗେ ଖାଲି ଖାଲି, ଖାଲି ପୁଣି ଅନନ୍ତ ଆକାଶ। ଏବେ କେମିତି କହିବି ଆସ, ଏବେ କେମିତି କହିବି ଆସ, ତୁମେ ଆଉ ମୁଁ ମିଶି ହୋଇଯିବା ଆମେ। ମୁଁ ଆଉ ମୁଁ ହୋଇ ରହିବିନି, ତମେ ଆଉ ରହିବନି ତମେ। ସେଇ ସ୍ୱର୍ଗ ବି ଲାଗିବନି ଭଲ ଯେଉଁଠାରେ ନଥିବ ତମେ, ଆଉ ସେଇ ମାଟି ବି ଲାଗିବ ସରଗ ସରଗ ଯେଉଁଠାରେ ମୋ ହାତ ଧରି ଚାଲୁଥିବ ତମେ। ଧନ୍ୟବାଦ। କବିତାର ଶୀର୍ଷକ ଆସିବି ଖାସ୍ ତୁମରି ପାଇଁ। ତୁମକୁ ଭୁଲିଯିବା କ'ଣ ଏତେ ସହଜ ଯେ ତୁମେ କହିଦେଲେ ଭୁଲିଯିବି? ତୁମକୁ ଭୁଲିଯିବା କ'ଣ ଏତେ ସହଜ ଯେ ତୁମେ କହିଦେଲେ ଭୁଲିଯିବି? ଦୂରକୁ ଚାଲିଯିବାର ରାସ୍ତା କ'ଣ ଏତେ ଛୋଟ ଯେ ଆଦେଶ ଦେଲେ ଦୂରେଇ ଯିବି? ମୁଁ କେବେ ନାଲି ଗୋଲାପଟିଏ ହୋଇ ତୁମ ଆଖେ ପାଖେ ରହିଥିବି। ତୁମ ମନ ଉପବନକୁ ମିଠା ମିଠା ମହକରେ ଭରିଦେବି। କେବେ ପୁଣି ଭସା ବାଦଲ ହୋଇ ତୁମ ମନ ଆକାଶରେ ଭାସୁଥିବି। କେବେ ପୁଣି ଭସା ବାଦଲ ହୋଇ ତୁମ ମନ ଆକାଶରେ ଭାସୁଥିବି। ସ୍ମୃତିର ବିଜୁଳି ଶିଖା ନେଇ ଆଖି କୋଣୁ ଅସରାଏ ବର୍ଷିଯିବି। କେବେ ତୁମ ଛାଇ ହୋଇ ତୁମ ପଛେ ପଛେ ଚାଲୁଥିବି। କେବେ ତୁମ ଛାଇ ହୋଇ ତୁମ ପଛେ ପଛେ ଚାଲୁଥିବି। ସୁରୁଜ ଲୁଚିଲେ ପୁଣି ତୁମରି ଦେହରେ ହିଁ ମିଶିଯିବି। ମୁଁ କେବେ ନିରବତାର ଶବ୍ଦଟିଏ, ମୁଁ କେବେ ନିରବତାର ଶବ୍ଦଟିଏ ତୁମ ପାଇଁ ସାଜିଥିବି। ରୂପ ଅଳଙ୍କାରେ ସଜା ହୋଇ ମୁଁ ଯେ କବିତାରେ ତୁମ ରହିଥିବି, କବିତାରେ ତୁମ ରହିଥିବି। ନା ମୁଁ କେବେ ଭୁଲିବି ତୁମକୁ, ନା ମୁଁ କେବେ ଭୁଲିବି ତୁମକୁ, ନା ହିଁ ଭୁଲିବାକୁ ଦେବି। ତୁମ ପ୍ରତୀକ୍ଷାର ଅନ୍ତ ଘଟାଇ ମୁଁ ପ୍ରତିଥର ଏମିତି ହିଁ ଆସୁଥିବି, ମୁଁ ପ୍ରତିଥର ଏମିତି ହିଁ ଆସୁଥିବି, ମୁଁ ପ୍ରତିଥର ଏମିତି ହିଁ ଆସୁଥିବି। ଧନ୍ୟବାଦ। କବିତାର ଶୀର୍ଷକ ଆସିଛ ଯେତେବେଳେ। ଆସିଛ ଯେତେବେଳେ ଆଉ କ'ଣ ଫେରିଯିବ? ଆସିଛ ଯେତେବେଳେ ଆଉ କ'ଣ ଫେରିଯିବ? ବସ ଡ୍ରଇଂ ରୁମ୍ରେ, ବସ ଡ୍ରଇଂ ରୁମ୍ରେ, ସୋଫାରେ ଅନେକ ଦିନର ଧୂଳି ଝାଡ଼ି ଝୁଡ଼ି ବସ। ଆଉ କ'ଣ ଫେରିଯିବ ଏତେ ତାଳୁ ଫଟା ଖରାରେ? ଆଉ କ'ଣ ଫେରିଯିବ ଏତେ ତାଳୁ ଫଟା ଖରାରେ? ଝରକା ପଟୁ ତାତିଲା ଝାଞ୍ଜି ପବନର ଜିଭ ଲମ୍ବି ଆସୁଛି ଅରଣା ହେଇ, ଆଉଜେଇ ଦିଅ ଝରକା। ଝରକା ପଟୁ ତାତିଲା ଝାଞ୍ଜି ପବନର ଜିଭ ଲମ୍ବି ଆସୁଛି ଅରଣା ହେଇ, ଆଉଜେଇ ଦିଅ। କବାଟକୁ ବି କିଳି ଦିଅ, ଧସେଇ ଆସୁଛି ଖରା। କବାଟକୁ ବି କିଳି ଦିଅ, ଧସେଇ ଆସୁଛି ଖରା। ଏଥର କୁହ ଯାହା କହିବାର ଅଛି, ଏଥର କୁହ ଯାହା କହିବାର ଅଛି। ଶିରା ଧମନୀରୁ କାଢ଼ ରକତର ସୁଅ, ସୁଅରୁ ନଈ, ନଈରୁ ସମୁଦ୍ର, ସମୁଦ୍ରରୁ ଲୁଣି ପାଣି, ଲୁଣି ପାଣିରୁ ଲୁଣ। ଯାହା କହିବାର ଅଛି କୁହ। ତୁମେ ଏବେ ବେଶ ମୁକୁଳା ମୁକୁଳା, ଆକାଶ ତୁମ ହାତ ପାହାନ୍ତାରେ ଜାଣ। ଯାହା କହିବାର ଅଛି କୁହ। ତୁମ ଭାଗ୍ୟକୁ ଖୁମ୍ପିଥିବା ଶାଗୁଣା, ତମ ମନକୁ ଖୁନ କରିଥିବା କଟୁରୀ, ପୁରୁଣା ପ୍ରେମପତ୍ର ଯେତେ, ତମ ଛାତିକୁ ଖିନ ଭିନ କରିଥିବା ଦାନ୍ତ ନଖ, ତମ ରାତି ଓ ରତିକୁ ଚୋରି କରିଥିବା ତସ୍କର, ସବୁକୁ ଗଦା କର ଏଇଠି, ସବୁକୁ ଗଦା କର ଏଇଠି। ତମ ସାମ୍ନାରେ ମାଚିସ୍ ବକ୍ସ, ଆଖି ବୁଜି ଜାଳିଦିଅ ସଭିଙ୍କୁ, ଆଖି ବୁଜି ଜାଳିଦିଅ ସଭିଙ୍କୁ। ଦେଖ ଦେଖ, ସେଇ ନିଆଁର ଧାସରେ ଜଳି ନ ଯାଉ ତମ ଦାମୀ ସିଲ୍କ ଶାଢ଼ୀ। ଦେଖ ଦେଖ, ସେଇ ନିଆଁ ଧାସରେ ଜଳି ନ ଯାଉ ତମ ଦାମୀ ସିଲ୍କ ଶାଢ଼ୀ, ଦେହର ସାୟା ବ୍ଲାଉଜ କି ଅନ୍ୟ କିଛି। ଚୁପ୍ ହେଇ ବସିଲ ଯେ, ଚୁପ୍ ହେଇ ବସିଲ ଯେ, କୁହ। ତମ ନୀରବତାର ତ ଅନେକ ବାଟ, ତମ ନୀରବତାର ତ ଅନେକ ବାଟ, ମୋତେ ଜଣା ନଥିବ ବି ସେଇ ବାଟମାନଙ୍କ ଅହେତୁକ ବିଚିତ୍ର ନାଟ। କୁହ, କୁହ। ଓହୋ, ତମେ ଭାବୁଛ କାନ୍ଥର ବି କାନ ଅଛି? ତେବେ ଆହୁରି ପାଖେଇ ଆସ। ତୁମେ ଭାବୁଛ କାନ୍ଥର ବି କାନ ଅଛି? ଆହୁରି ତେବେ ପାଖେଇ ଆସ। ଖୁବ୍ ଅନୁଚ୍ଚ ସ୍ୱରରେ କୁହ କାନରେ ମୋର, ମୁଁ ଠିକ୍ ଠିକ୍ ବୁଝିନେବି, ମୁଁ ସବୁ ଠିକ୍ ଠିକ୍ ବୁଝିନେବି। କହିଦେଲେ ହୁଏତ ହାଲୁକା ଲାଗିଯାଇପାରେ ତୁମକୁ, ତୁମ ଭିତରେ ବିପ୍ଳବରତ ଅନେକ ଝଡ଼ ଥମି ଯାଇପାରେ ଅଚାନକ, ଅନେକ ଅକାତକାତ ଅବସୋସ ଲିଭି ଯାଇପାରେ ବି ଆପେ ଆପେ, କ୍ଷମା ଦେବାର ଅପୁଲକ ଶକ୍ତି ପୁଣି ଗଜେଇ ଯାଇପାରେ ତମ ଛାତି ଭିତରେ। ହୁଏତ ତୁମେ ପୁଣି ସାଷ୍ଟାଙ୍ଗ ମୁଦ୍ରାରେ ବସି ସେମାନଙ୍କ କ୍ଷମା ପାଇଁ ନିଜେ ହିଁ ପ୍ରାର୍ଥନା କରିପାର। ହୁଏତ ତୁମେ ପୁଣି ସାଷ୍ଟାଙ୍ଗ ମୁଦ୍ରାରେ ବସି ସେମାନଙ୍କ କ୍ଷମା ପାଇଁ ନିଜେ ହିଁ ପ୍ରାର୍ଥନା କରିପାର ଆଉ କେଉଁ ମାଲିକ ପାଖରେ। ତୁମର ଆତୁର ପ୍ରାର୍ଥନା ପହଞ୍ଚି ଯାଇପାରେ ବି ସଚରାଚରର କୋଣେ ଅନୁକୋଣେ, ଆକାଶ ସାରା ବି ଚହଳି ଯାଇପାରେ ତୁମ ପ୍ରଗଳ୍ଭ ପଣରେ, ଆକ୍ତାମାକ୍ତା ହୋଇଯାଇପାରେ ଅନ୍ୟ କେହି ଜଣେ। ଆସିଛ ଯେତେବେଳେ, ଆସିଛ ଯେତେବେଳେ, ଆଉ କ'ଣ ଫେରିଯିବ? ବସ ଖରା ଟଳିବା ଯାଏ, ତାତି ହଟିବା ଯାଏ। ବସ ଖରା ଟଳିବା ଯାଏ, ତାତି ହଟିବା ଯାଏ। ଧନ୍ୟବାଦ। ମୁଁ ଡାକ୍ତର ଅଶୋକ କୁମାର ସେଠୀ। ମୋର କବିତାର ଶୀର୍ଷକ ପ୍ରତୀକ୍ଷା। ଚାତକ ସାଜି ମୁଁ ଅନାଇ ରହିଛି, ବାରି ହୋଇ ତୁମେ କେବେ ବର୍ଷିବ? ସାଗର ସାଜି ମୁଁ ହୃଦୟ ଖୋଲିଛି, ନଦୀ ହୋଇ ତୁମେ କେବେ ମିଶିବ? ଭ୍ରମର ସାଜି ମୁଁ ଉଡ଼ି ବୁଲୁଅଛି, ଫୁଲ ହୋଇ ତୁମେ କେବେ ଫୁଟିବ? ଦିନରାତି ତୁମ ଅପେକ୍ଷାରେ ଅଛି, ବଧୂବେଶ ତୁମେ କେବେ ସାଜିବ? ଚେଇଁ ରହି ମୁଁ ସପନ ଦେଖୁଛି, ଚେଇଁ ରହି ମୁଁ ସପନ ଦେଖୁଛି, ସବୁ ଋତୁରେ ତୁମକୁ ଖୋଜୁଛି, ଲାଜୁଆ ମୁହଁରେ ନିରେଖି ଚାହୁଁଛି, ସତେ ତୁମେ କେବେ ଆସିବ? ସତେ ତୁମେ କେବେ ଆସିବ? ଗୋଲାପୀ ଓଠର ଚୁମ୍ବନ ଦେଇ ବାହୁ ବନ୍ଧନରେ ବାନ୍ଧି ପକାଇବ। ନିତି ପ୍ରତିଦିନ କବିତା ଲେଖୁଛି, କବିତା ଆମ ଜୀବନ ଘର, ମୁଁ ତୁମ ସ୍ୱପ୍ନର ସଉଦାଗର, ମୁଁ ତୁମ ସ୍ୱପ୍ନର ସଉଦାଗର। ଦୁନିଆ ଜାଣିଛି ପ୍ରେମ ତ ଅମର, ଦୁନିଆ ଜାଣିଛି ପ୍ରେମ ତ ଅମର, ତୁମେ ତ ରହିଛ ହୃଦୟେ ମୋର। ପ୍ରତୀକ୍ଷାର ଅନ୍ତ ଅଛି ଯେଣୁ। ତୁମେ ମୋ ସ୍ୱପ୍ନ, ତୁମେ ମୋ ସୁହାଗ, ମୁଁ ତୁମ ଜୀବନର ମଧୁଝର, ମୁଁ ତୁମ ଜୀବନର ମଧୁଝର। ଧନ୍ୟବାଦ। ସମସ୍ତଙ୍କୁ ମୋ ନମସ୍କାର। ମୋର କବିତାର ଶୀର୍ଷକ ହେଲା ସେଇ ନୀଳ ରୁମାଲ। ବହୁତ ପଛରେ ତୁମକୁ ଛାଡ଼ି ଆସିଲା ପରେ ମନେ ହେଲା ଅନେକ କିଛି ବାକି ରହିଗଲା ଏବେ ବି। ଜୀବନ ସାରା ଜୀବନକୁ ଖୋଜୁ ଖୋଜୁ, ଜୀବନ ସାରା ଜୀବନକୁ ଖୋଜୁ ଖୋଜୁ ମୁଁ ମୋକ୍ଷକୁ ହିଁ ଅନେଇ ବସିଛି। ମୋର ତମାମ ନିରୀହ ଭଲ ପାଇବା, କିଛି ଉଧାରରେ ମିଳିଥିବା ସ୍ୱପ୍ନକୁ ତମର ସେଇ ନୀଳ ରୁମାଲରେ ବାନ୍ଧି ବିଶ୍ୱାସର ଡାଳରେ ଟଙ୍ଗେଇ ଦେଇଛି। ତମେ କାହାଣୀଟେ ହେଇ ଓହ୍ଲେଇ ଆସୁଛ, ତମେ କାହାଣୀଟେ ହେଇ ଓହ୍ଲେଇ ଆସୁଛ, ପ୍ରାର୍ଥନାର ପାହାଚ ପାହାଚ ଡେଇଁ ମୁଁ ପହଞ୍ଚି ପାରୁନି, ମୁଁ ପହଞ୍ଚି ପାରୁନି। ବିଦାୟୀ ସଞ୍ଜର ଶେଷ ଗୀତ ପରି ସେଇ ଶୂନ୍ୟରେ ହିଁ ଶୂନ୍ୟେଇ ଯାଉଛି। ତମେ ନଥିବାର ଆକାଶରେ ଏବେ ଆଉ ଜହ୍ନ ଆସେନି, କୃଷ୍ଣଚୂଡ଼ାରେ ରଙ୍ଗ ବି ଧରେନି, ମେଘ ଛୁଏଁନି ମାଟିକୁ, ମାଟିର ସାବଜାପଣ ହଜି ହଜିଯାଏ। ସବୁକିଛି ଧୂଆଁଳିଆ ଧୂଆଁଳିଆ ଲାଗେ। ତମ ମୁହଁ ବି ଠିକ୍ସେ ଆଉ ମନେ ପଡ଼େନି ଲୁହର ଗାଢ଼ ରଙ୍ଗରେ। ତମେ ନଥିବାର ବେଳେ କିଛି କଥା ହିଁ ନଥାଏ ମୋ ପାଖରେ। ମେଘୁଆ ଆକାଶ, ଖାଁ ଖାଁ ଦ୍ୱିପହର ଉଦାସିଆ ସଞ୍ଜଟେ ମୋତେ କୋଳେଇ ନେଉଥାଏ। କିଛି ନିସଙ୍ଗତା, କିଛି ଶବ୍ଦର ନୀରବତା, କିଛି ନିରୁଦ୍ଦିଷ୍ଟ ସ୍ୱପ୍ନଙ୍କ ଆତଯାତ, ଆଉ ଗୋଟେ ଆୟୁଷର ଅବଶୋଷ। ସମ୍ପର୍କର ଅବୁଝାପଣରେ ବନ୍ଧା ହାତରେ ସେଇ ନୀଳ ରୁମାଲ ମୋତେ ଅହରହ ଟାଣୁଥାଏ। ତମେ ହୁଏତ ଜାଣିଛ ନା ଜାଣିନ, ମୁଁ ଜାଣିନି। ତମେ ହୁଏତ ଜାଣିଛ ନା ଜାଣିନ, ମୁଁ ଜାଣିନି। ଖଣ୍ଡେ ରୁମାଲରେ ହିଁ ତ ବାନ୍ଧି ଦେଇଛ ମୋର ବାକି ଥିବା ତମାମ ଆୟୁଷ, ଉଡ଼ାଣ ପାଇଁ ଖୋଲା ଥିବା ଅର୍ଦ୍ଧେକ ଆକାଶ। ଧନ୍ୟବାଦ। ନମସ୍କାର। ରଚନାର ଅନୁରୋଧରେ ପ୍ରେମ କବିତାଟିଏ ପାଇଁ ମୋତେ ପ୍ରାୟ 30 ବର୍ଷ ତଳକୁ ଫେରିବାକୁ ପଡ଼ିଛି। କବିତାର ଶୀର୍ଷକ ମୁହୂର୍ତ୍ତକ ପାଇଁ ଫେରିଆ। ତୋର ଆକାଶ ଦେଖିଲା ଦିନୁ ମୁଁ ନୀଳ ହେଇଯାଇଛି। ବହି ଆସୁଥିବା ଝରଣା ଅବିରାମ ଢେଉରେ ମିଳେଇ ଯାଇଛି। କଳରୋଳର ଗମକରେ ତୁ ଝଲସି ଥିଲୁ ଦିନେ, ଝଲସି ଥିଲୁ ବୋଲି ମୋର ଆଖିରେ ଆଲୁଅ ମାଟି ଡାକରେ ମୋହିତ ବୀଜ ଚାରା ପାଲଟି ଯାଏ ଯେମିତି। ନୀରବତା କଢ଼େଇ ନିଏ ଆମକୁ, ପଥ ପରି ନିଜକୁ ମୁକୁଳାଇ ଦିଏ। ଅଧବାଟରେ ପାନ୍ଥଶାଳା ପାଲଟି ଯାଏ, ସେଠି ଆମର ବିହାର ଚିରନ୍ତନ କାଳ। ସଞ୍ଜର ଡାକ ଭୁଲି ଟହଲେ ଅରଣା ସକାଳ, ପାଖେଇ ଆସେ ଆମର ମୁକୁଳିବା ବେଳ। ତୋର ଚର୍ମ ମାଂସ ହାଡ଼ରୁ ମୁକୁଳି ତୁ ଆସିଲୁ, ମୋର ତନୁ ମନ ଆତ୍ମାରୁ ମୁକୁଳି ମୁଁ ଆସିଲି। ଉଡ଼ନ୍ତା ତରଳ ପକ୍ଷୀର ଡେଣାରେ ପରଗଜୁରା ଆମର ସାହାରା। ସେ ପଳଠୁ ତୁ ଯାଇଛୁ ଯେ ଯାଇଛୁ, ଦିଗନ୍ତ ଭେଦି ଫେରି ଆସୁଛି ସକାଳ। ଢେଉରେ ନାଚି ନାଚି ଯାଉଛି ଝରଣା, ଡାଳ ଓହଳ ମେଲି କଅଁଳୁଛି ପିକ, ଅଥଚ ତୁ ଯାଇଛୁ ଯେ ଯାଇଛୁ। ଖୋଲା ଦ୍ୱାରର ଚୌକାଠ ମୁଁ, ଅଣୁରେ ଅଣୁରେ ତୋର ପ୍ରତିବିମ୍ବ। ଖୋଲା ଦ୍ୱାରର ଚୌକାଠ ମୁଁ, ଅଣୁରେ ଅଣୁରେ ତୋର ପ୍ରତିବିମ୍ବ। ଆ ଫେରିଆ, ମୁହୂର୍ତ୍ତକ ପାଇଁ ଫେରିଆ ଆ। ଧନ୍ୟବାଦ। ନମସ୍କାର। ରଚନା ପ୍ରତି କୃତଜ୍ଞତା ଓ ସହକବିମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ମୋର କବିତାଟିର ଶୀର୍ଷକ କାୟାତୀତ। ଆମେ ଦିହେଁ ଦିହିଙ୍କୁ ଓହ୍ଲେଇ ଦେବା, ବୋଝ ବୋଝ ମନେ ହେଲା ବେଳେ। ଦିହେଁ ଦିହିଁଙ୍କ ପାଇଁ। ଆମେ ଦିହେଁ ଦିହିଁଙ୍କୁ ଓହ୍ଲେଇ ଦେବା ବୋଝ ବୋଝ ମନେ ହେଲା ବେଳେ ଦିହେଁ ଦିହିଁଙ୍କ ପାଇଁ, ଯେମିତି ଓହ୍ଲେଇ ଦିଏ ଓଟ ମରୁଭୂମିକୁ, ଯେମିତି ଓହ୍ଲେଇ ଦିଏ ଆଖି ଜହ୍ନକୁ। ଟାଙ୍ଗିଦେବା ଆମେ ଆମର ଅବୟବ, କଂସେଇ ଯେମିତି ଟାଙ୍ଗି ଦିଏ ଛେଳିକୁ, ହେଙ୍ଗର ଯେମିତି ଝୁଲେଇ ଦିଏ ପୋଷାକକୁ, ଆକାଶ ଯେମିତି ଝୁଲେଇ ଦିଏ ଇନ୍ଦ୍ରଧନୁକୁ। ଆମେ ଅଶରୀରୀ ଘୁରିବା, ଆମେ ଅଶରୀରୀ ଘୁରିବା, ଯେମିତି ଘୁରେ ପବନ ଅଶରୀରୀ। ଆମେ ଦିହେଁ ଦିହିଁଙ୍କୁ ଅନେଇବା, ଅନ୍ୟ କେହି ଆମକୁ ନ ଅନେଇବା ବେଳେ। ଆମେ ଦିହେଁ ଦିହିଁକୁ ଛୁଇଁବା, ଅନ୍ୟ କେହି ଆମକୁ ନ ଛୁଇଁଲା ବେଳେ। ଉଇହୁଙ୍କା ଯେମିତି ଘୋଡ଼େଇ ରଖେ ଉଇଗୁଡ଼ାଙ୍କୁ, ଫୁଲର ପାଖୁଡ଼ା ଯେମିତି ଢାଙ୍କି ରଖେ ପରାଗ ରେଣୁକୁ, ଦେହ ଯେମିତି ଗୋପନ ରଖେ ଜୀବକୋଷକୁ, ଆମେ ଦିହେଁ ଦିହିଁଙ୍କୁ ସାଇତି ରଖିବା ଦିହିଁଙ୍କ ପାଇଁ। କୋରଡ଼ ଆଶ୍ରୟ ଦେବା ଭଳି ସାପକୁ, ନୀଡ଼ ଆଶ୍ରୟ ଦେବା ଭଳି ପକ୍ଷୀକୁ, ଗୁମ୍ଫା ଆଶ୍ରୟ ଦେବା ଭଳି ବାଘକୁ ଆମେ ଆଶ୍ରୟ ଦେବା ଆମର ତମାମ ହିଂସ୍ରତାକୁ ଭଲ ପାଇବାକୁ। କୋରଡ଼ ଆଶ୍ରୟ ଦେବା ଭଳି ସାପକୁ, ନୀଡ଼ ଆଶ୍ରୟ ଦେବା ଭଳି ପକ୍ଷୀକୁ, ଗୁମ୍ଫା ଆଶ୍ରୟ ଦେବା ଭଳି ବାଘକୁ ଆମେ ଆଶ୍ରୟ ଦେବା ଆମର ତମାମ ହିଂସ୍ରତାକୁ ଭଲ ପାଇବାକୁ। ଦେହ, ନୀଡ଼, କୋରଡ଼, ଗୁମ୍ଫା ଖାଲି ଯାହା ଭିନ୍ନ ଆସ୍ତରଣ ଚର୍ମର। ଦେହ, ନୀଡ଼, କୋରଡ଼, ଗୁମ୍ଫା ଖାଲି ଯାହା ଭିନ୍ନ ଆସ୍ତରଣ ଚର୍ମର, ଆମେ ଦେହକୁ ମଧ୍ୟ ଓହ୍ଲେଇ ଦେବା କାମାତୁର ଆଖି ଦୁଇଟିର ଚାହାଣୀରୁ। ଆମେ ଦେହକୁ ମଧ୍ୟ ଓହ୍ଲେଇ ଦେବା କାମାତୁର ଆଖି ଦିଓଟିର ଚାହାଣୀରୁ। ମେଘ ଯେମିତି ଓହ୍ଲେଇ ଦିଏ ଜଳକଣାକୁ, ଆମେ ଓହ୍ଲେଇ ଦେବା ଆମର ଆଦିମତାକୁ। ମେଘ ଯେମିତି ଓହ୍ଲେଇ ଦିଏ ଜଳକଣାକୁ, ଆମେ ଓହ୍ଲେଇ ଦେବା ଆମର ଆଦିମତାକୁ। ବୋଝ ବୋଝ ମନେ ହେଲା ବେଳେ ଦିହେଁ ଦିହିଁଙ୍କ ପାଇଁ, ବୋଝ ବୋଝ ମନେ ହେଲା ବେଳେ ଦିହେଁ ଦିହିଁଙ୍କ ପାଇଁ। ଧନ୍ୟବାଦ।